ଆଜି ବାରିପଦାରେ ବା ମୟୂରଭଞ୍ଜରେ ଯେଉଁ 46 ଡିଗ୍ରୀ ହେଇଛି ଗରମ, ତାର କେବଳ କାରଣ ହେଲା ଶିମିଳିପାଳର ନିଆଁ। ଆଜିର ସାଟେଲାଇଟ୍ ରିପୋର୍ଟ, ନାସାର ରିପୋର୍ଟ ଅନୁସାରେ କୋର ଶିମିଳିପାଳ ସାଉଥ କୋର ଏରିଆରେ 47ଟା ଜାଗାରେ ନିଆଁ ଲାଗିଛି। ସରକାର କହୁଛନ୍ତି ବା ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ କହୁଛନ୍ତି ନିଆଁକୁ ଆୟତ୍ତ କରିନେଇଛନ୍ତି। ତେବେ 47ଟା ପଏଣ୍ଟରେ ଆସୁଛି କିଆଡ଼ୁ, ଏ ଗରମ ଆସୁଛି କିଆଡ଼ୁ, ଏତେ ଗରମ ଯେଉଁଥିରେ କି ପଶୁପକ୍ଷୀ ମଣିଷ ସମସ୍ତେ ପୁରା ଆଖପାଖ ହେଇଯାଇ ସାରିଲେଣି। ତେଣୁ ଯଦି ପାରୁଛନ୍ତି ତେବେ ଏବେ ବି ସମୟ ଅଛି, ଲୋକଙ୍କ ସହାୟତା ନିଅନ୍ତୁ, ଲୋକଙ୍କ ସହିତ ମିଶିକି ତାର ପନ୍ଥା ବାହାର କରନ୍ତୁ। କାରଣ ଆଗରୁ କେବେ ମୁଁ ଜୀବନରେ ଶୁଣିନି, ମୋର ଆଜି 56 ବର୍ଷ ବୟସରେ ଏ ପ୍ରକାରର ନିଆଁ ବା ଏ ପ୍ରକାରର ଗରମ। ଆଜି ଯଦି ଏ ନିଆଁ ଲାଗିଛି ତାହେଲେ କେବଳ ଲୋକଙ୍କର ସାହାଯ୍ୟ ନ ନେଇଥିବା ହେତୁ ଲାଗିଛି, କମ୍ୟୁନିଟି ସହିତ କୌଣସି ସମ୍ପର୍କ ନଥିବାରୁ ଏ ପ୍ରକାର ନିଆଁ ବିସ୍ତାର ହେଇଛି। ଏଟାକୁ ବିଭାଗ ମାନୁ ଏବଂ ଲୋକଙ୍କ ସାହାଯ୍ୟ ନେଉ। କୋର ଏରିଆ ଭିତରେ ଯେଉଁ ନିଆଁ ଲାଗିଛି ସେଠି ତ ଗାଁ ନାହିଁ, ଲୋକ ନାହାନ୍ତି, ତେବେ ନିଆଁ ଲଗେଇଲା କିଏ? ଆଇଦର ବିଭାଗ ଲଗାଉଛି ଅର୍ ସେଠିକୁ ଶିକାରୀ ପୋଷୁଛନ୍ତି। ଶିକାରୀ ପୋଷିବାଟା 100% ସତ, କାରଣ ବହୁତ ସଂଖ୍ୟାରେ ଶିକାର ହେଉଛି, ସେଟା ବି ଆମ ପାଖରେ ରିପୋର୍ଟ ଅଛି। ତେଣୁ ଲୋକଙ୍କୁ ଛାଡ଼ିକି କୌଣସି ପ୍ରକାରର ଶିମିଳିପାଳ ଭଲ ଚିନ୍ତା କରାଯାଇନପାରେ, ତାର ପ୍ରତିକାର ନେବା ପାଇଁ ଲୋକଙ୍କ ସାହାଯ୍ୟ ନିଅନ୍ତୁ, ଲୋକଙ୍କର ଉପଦେଶ ବି ମାନନ୍ତୁ। ମୋର ଅନୁରୋଧ ଏଇଟା ବିଭାଗକୁ।